भगवते वासुदेवाय। दशम स्कंद गोपलीला चतुर्विंशोऽध्याय। श्रीशुक उवाच। परीक्ष मुख चाहि मुनि कहन्ति हरि भाव घेनि। बालके कृष्णଙ୍କୁ अनाई बोलन्ति शिरे कर देई। हे राम कृष्ण कर त्राहि भोके कंपई आंभ देहि। आनी तो न पारिलु अन्न रात्रहु कल बेणु स्वन। घर होइला दूर पथ आज तू होइलु अनाथ। बालक बोल शुणी हरि मने चिंतिले विप्र नारी। अनेक जन्मे पुण्य दाही ब्राह्मणी छंती मते ध्याई। ताहांकु निस्तारिबि आज एणे मोहर बड़ कार्य। पुअंक मुख चाहि हसी बोलन्ति प्रभु ब्रह्म राशि। एजे दिशई धूम्र वर्ण निकटे अशोक विपिन। यज्ञ करन्ति विप्रे रही तहीं की जाओ बेग होई। विचारी वेद ब्रह्म दीक्षा यज्ञ करन्ति स्वर्ग वांछा। धन व्यवसन अन्न भोजा अतिथि करुथांति पूजा। अतिथि मते तुम्भे जाओ मोर मागिला बोली कह। राम अछंती कृष्ण संगे अन्न पुड़ाए दिया बेगे। शुणी सानंद मन होई जगे मिलिले पोए जाई। कपाळे देइबेनि कर न मिले विप्रंक पयर। उठिले शिरे कर देई कहन्ति विप्रंकु अनाई। शुणी मां सावधान होई बने अछंति बेनि भाई। राम गोविंद गोप मेले फुटिले क्षुधार बिकले। अशोक वृक्ष तले रही आम्भंकु देले पठियाई। अन्न पुड़ाए स्वामी देव भुंजिबे श्रीराम माधव। घरु आणन्ति प्रतिदिने बने भुंजन्ति तो समने। रात्रहु बने आग सरी आज से अइले पासरी। एठाकु दूर गोपपुर जिबाकु होई बहुछुर। आम्भंकु कृष्ण एथे पेशी वृक्षर मूले छंती बसी। ताहांकु जेबे कर स्नेह अन्न पुड़ाए तुम्भे दियो। यज्ञर स्वभाव एमंत अतिथि पूजिबा जुकत। ब्राह्मणे शुणी न शुणिले मन चंचल यज्ञ काले। हरिर माया चक्रे पड़ी अल्प कर्मे पुण्य लोड़ी। मन बुड़ाई छंती यज्ञे ब्राह्मण जनर स्वभावे। जे हरि देश काल पात्र द्विजादि धर्म दैवत। यज्ञ भोक्तादि करी सर्वसंपद नर हरि। परम ब्रह्म न चिन्हिले मनुष्य बुद्धि आचरिले। देवान बोइले गोपाळे निराश होइले। घड़िए थाई दुख सुखे पुणी मिलिले कृष्ण पाखे। बोलन्ति शिरे कर देई अन्न मागिलो आंबे जाई। तो कथा शुणी न शुणिले देवान बोइले। आंभे ओइलु दुख पाई शुणी हसन्ति बेनि भाई। बोलन्ति शुण गोप पोए जाओ ब्राह्मण घर जाए। ब्राह्मणी माने छंती घरे
ସେ ମୋତେ ଜାଣନ୍ତି ଅନ୍ତରେ, ମୋ ଭାବ ନିତ୍ୟ ସେ ଚିନ୍ତନ୍ତି। ମୋହର ଦର୍ଶନ ଇଚ୍ଛନ୍ତି, ତାହାଙ୍କୁ ଅନମାଗ ଯାଇ ଭୁଞ୍ଜିବା ଉଦର ପୁରାଇ। ବାଳକେ ଦୟା ସେ କରନ୍ତି, ଅତିଥି ପୂଜା ସେ ଜାଣନ୍ତି। ନାନା ବ୍ୟଞ୍ଜନ ଆଣି ଦେବେ, ବାହୁଡ଼ି ଯାଅ ତୁମ୍ଭେ ଏବେ। ଗୋବିନ୍ଦ ଆଜ୍ଞା ଘେନି ଶିରେ, ପୋଏ ମିଳିଲେ ବିପ୍ର ଘରେ। ବ୍ରାହ୍ମଣୀ ମାନେ ଛନ୍ତି ବସି, ଅଳକ ତିଳକ ପ୍ରକାଶି। ସ୍ତ୍ରୀ ସ୍ୱଭାବେ ଅଳଙ୍କାର, ଅଙ୍ଗଳ ନାଦେ ଗୀତ ସ୍ୱର। କୃଷ୍ଣର ନାମ ତୁଣ୍ଡେ ଗାଇ, ପୋଏ ମିଳିଲେ ଆଗେ ଯାଇ। ଚରଣେ ଗୋଡ଼ ଘାଲି ଶୋଇ, ବୋଲନ୍ତି ଶିରେ କର ଦେଇ। ଶୁଣି ମା ସାବଧାନେ ମାଏ, ଆମ୍ଭେ ସକଳ ଗୋପ ପୋଏ। ରାମ ଗୋବିନ୍ଦ ଆମ୍ଭ ତୁଲେ, ବନରେ ଗାଈ ରଖିଥିଲେ। କ୍ଷୁଧା ଅନଳେ ଦୁଃଖ ଶ୍ରମେ, ବିଜୟ ଅଶୋକ ବିପିନେ। ଆମ୍ଭଙ୍କୁ ରାଇବେନି ଭାଇ, ଏଥକୁ ଦେଲେ ପଠିଆଇ। ଅନ୍ନ ପୁଡ଼ାଏ ମାଏ ଦେବ, ଭୁଞ୍ଜିବେ ଶ୍ରୀରାମ ମାଧବ। ବହନ ଦିଅ ମାଏ ଅନ୍ନ, ତେବେ ସେ ପାଇବେ ଜୀବନ। ଆମ୍ଭର ଦେଖୁଅଛ ଦେହ, ଦେବା ନ ଦେବା ବେଗେ କହ। ଶୁଣି ହରଷ ବିପ୍ର ନାରୀ, ସକଳ ଚୋର ଚାପାସରି। ଆନନ୍ଦେ ପୁଲକିତ ହୋଇ, ନୟନୁ ଅଶ୍ରୁ ଜଳ ବହି। କୃଷ୍ଣର ନାମ ଜପୁଛନ୍ତି, ଫିଟିଲା ଭବବନ୍ଧ ଭ୍ରାନ୍ତି। ତକ୍ଷଣେ ଶୁଚିମନ୍ତ ହୋଇ, ଘରେ ପଶିଲେ ନାରୀ ଯାଇ। ଅନ୍ନ ବ୍ୟଞ୍ଜନ ଷଡ଼ରସେ, ଆନନ୍ଦେ ବାଢ଼ିଲେ ବିଶେଷେ। ବିବିଧ ପାତ୍ରେ ଅନ୍ନ ଘେନି, ବାହାର ହୋଇଲେ କାମିନୀ। ଆନନ୍ଦେ ଦେଲେ ହୁଳହୁଳି, ଯେ ସନେ ସମୁଦ୍ର ଉଛୁଳି। ସମ୍ପଦ ତୁଚ୍ଛ ପ୍ରାୟ କରି, ଏକ ଆରକେ ଆଗ ସରି। ବିପ୍ରେ ସେ ଯଜ୍ଞଶାଳେ ଥିଲେ, ଗୋଡ଼ାଇ ଆଗେ ଓଗାଳିଲେ। ବୋଲନ୍ତି କୋପ ଭର ହୋଇ, ତୁମ୍ଭଙ୍କୁ ବାଇକେ କରଇ। ଗୋପାଳେ ବନେ ବେଣୁ ବାଇ, ବୁଲନ୍ତି ଗାଈଙ୍କି ଚରାଇ। ତାଙ୍କ ନିକଟେ ତୁମ୍ଭେ ଗଲେ, ଆଉ କି ଥିବ ଜାତି କୂଳେ। ଭଲେ ବାହୁଡ଼ି ଯାଅ ଘର, ଗଉଡ଼େ ବନେ ବଳିୟାର। ବ୍ରାହ୍ମଣୀ ନ ଶୁଣିଲେ ତାହା, କୃଷ୍ଣଙ୍କୁ ବଳିଛି ଉତ୍ସାହ। ଗହଳେ ଗଲେ ପେଲା ପେଲି, ସ୍ୱାମୀଙ୍କି ପକାଇଲେ ଠେଲି। ସମୁଦ୍ରେ ଆସନ୍ତି ଲହରୀ, ତା ବାଲି ବନ୍ଧ କିନି ବାରି। ବ୍ରାହ୍ମଣେ ଧରି ନ ପାରିଲେ, ଯଜ୍ଞଶାଳାକୁ ବାହୁଡ଼ିଲେ। ଏକ ବ୍ରାହ୍ମଣୀ କ୍ଷୀଣ ଦେହି, ଗହଳେ ନ ପାରିଲା ଯାଇ। ଦରିଦ୍ର ପଣେ ଦୁଃଖ ପାଇ, ଅନ୍ନ ବସନ ନ ମିଳଇ। କୃଷ୍ଣ ହୁଁ ନ ଜାଣଇ ଆନ, ମନ ବଚନେ ନିତ୍ୟ ଧ୍ୟାନ। ଅନେକ ଜନ୍ମେ ଦୁଃଖ ପାଇ, ତାହା ଜାଣନ୍ତି ଭାବଗ୍ରାହୀ। ତାହାର ସ୍ୱାମୀ ଧରି କରେ, ନେଇ ବାନ୍ଧିଲା ନିଜ ଘରେ। ଦ୍ୱାରେ କବାଟ ଗଲା କିଳି, ଯଜ୍ଞର ସ୍ଥାନେ ଯାଇ ମିଳି। ବ୍ରାହ୍ମଣୀ ହୋଇଲା ମୂର୍ଚ୍ଛିତ, କୃଷ୍ଣ ଚରଣେ ଦେଇ ଚିତ୍ତ। ପୁଣି କ୍ଷଣକେ ଜ୍ଞାନ ପାଇ, କାନ୍ଦଇ କୃଷ୍ଣ ତ୍ରାହି ତ୍ରାହି। ଗଲେ ଯେ ବିପ୍ର ନାରୀ ମାନେ, ମିଳିଲେ ଅଶୋକ ବିପିନେ। ବୃକ୍ଷର ତଳେ ଗୋପ ମେଳେ, କୃଷ୍ଣ ଦେଖିଲେ ଚର୍ମ ଡୋଳେ। ଶ୍ୟାମ ସୁନ୍ଦର ଦେହ ବର୍ଣ୍ଣ,
କଟିରେ ପୀତ ଯେ ବସନ କଙ୍କଣ କୁଣ୍ଡଳ ବିରାଜେ ରୂପେ କୋଟିଏ କାମ ଗଞ୍ଜେ ରଙ୍ଗ ମୃତ୍ତିକା ଦେହେ ବଳି ମୟୂର ପୁଚ୍ଛ ଗୁଞ୍ଜ ମାଳି ଆମ୍ଭ ବଉଳ ରଙ୍ଗ ଡାଳ ହୃଦେ ଲମ୍ବଇ ବନମାଳ ପାଦେ କଠାଉ ରଙ୍ଗ ସାର ସୁଦାମ କନ୍ଧେ ଦେଇ କର ଦକ୍ଷିଣ କରେ ପଦ୍ମ ଘେନି ଧୀରେ ଘୁରାନ୍ତି ଅନ୍ତର୍ଯାମୀ କର୍ଣ୍ଣରେ ନୀଳ ଯେ ଉତ୍ପଳ ସୁନ୍ଦର ଅଳକା କପଳ ଯେସନେ ନଟବର ବେଶ ରଙ୍ଗ ଓ ଧରେ ମନ୍ଦହାସ ବ୍ରାହ୍ମଣ ନାରୀ କୃଷ୍ଣ ଦେଖି ପିଛାଡ଼ି ନ ପାରନ୍ତି ଆଖି ଦେହ ତିନ୍ତିଲା ଅଶ୍ରୁ ଜଳେ ଅନ୍ନ ଥୋଇଲା କାଖୁ ତଳେ ତକ୍ଷଣେ ଶିରେ କର ଦେଇ ବୋଲନ୍ତି କୃଷ୍ଣ ତ୍ରାହି ତ୍ରାହି ଅନଳ ଦେଖିଣ ପତଙ୍ଗ ଯେସନେ ହନ୍ତି ଉଦବେଗ ବୋଲନ୍ତି କରିବାଗ କୋଳ ଜୀବନ ହୋଇବ ସୁଫଳ ଥୋକେ ବୋଲନ୍ତି ଏ ନୁହଁଇ ବ୍ରାହ୍ମଣେ ନ ଦେବଟି ଯାଇ ପରପୁରୁଷ କୋଳ କଲେ ବିପ୍ରେ ଦଣ୍ଡିବେ ଘରେ ଗଲେ ଏମନ୍ତ ବିଚାରନ୍ତି ରହି କୃଷ୍ଣ ବଦନେ ଚକ୍ଷୁ ଦେଇ ଆତ୍ମା ହୋଇଲା ମୋହଗତ ପଞ୍ଚପରାଣ କଣ୍ଠାଗ୍ରତ ଚକ୍ଷୁ ବୁଜିଲେ ଭାବ ଭରେ କୃଷ୍ଣଙ୍କୁ ଦେଖିଲେ ଭିତରେ ହୃଦये ଦେଖି ନାରାୟଣ ନିବିଡ଼େ କଲେ ଆଲିଙ୍ଗନ ତାପ ଛାଡ଼ିଲେ ବିପ୍ର ନାରୀ ଜନ୍ମ ମରଣ ଆଦି କରି ଜ୍ଞାନକୁ ପାଇ ଦିନେ ଦିନେ ତାପ ଛାଡ଼ନ୍ତି ଯେହ୍ନେ ଜନେ ପୁଣି ତକ୍ଷଣେ ଚକ୍ଷୁ ଫେଇ ଦେଖିଲେ ପ୍ରଭୁ ଭାବଗ୍ରାହୀ ଚିତ୍ର ପ୍ରତିମା ପ୍ରାୟ ହୋଇ ମନ ବୁଡ଼ିଲା କୃଷ୍ଣ ତହିଁ ଜାଣିଲେ ପ୍ରଭୁ ଭଗବାନ ବୋଲନ୍ତି ମଧୁର ବଚନ ଭଲେ ଆଇଲ ଟିକି ପଥେ ମୋ ରୂପ ଦେଖିବା ନିମନ୍ତେ ଆସ ବିପ୍ର ନାରୀ ଗଣ ନମଇ ତୁମ୍ଭର ଚରଣ ତୁମ୍ଭ ଚରଣ ରେଣୁ ଶିରେ ଘେନି ସଂସାରୁ ପ୍ରାଣିତରେ ବସ ଏ ବୃକ୍ଷ ତଳେ ଆଇ ମତେ ଓଇଲ ଅନ୍ନ ଦେଇ ଆଜ ପବିତ୍ର ମୋର ଦେହି ହୋଇବ ଯଜ୍ଞ ଅନ୍ନ ଖାଇ ତୁମ୍ଭଙ୍କୁ କି କରିବୁ ସେବା ବିଚାରି ମତେ ଆଜ୍ଞା ଦେବା ପଣ୍ଡିତେ ଆତ୍ମଜ୍ଞାନ ପାଇ ଧ୍ୟାନେ ଚିନ୍ତନ୍ତି ମୋର ଦେହି ତୁମ୍ଭର ସ୍ୱାମୀ ସେବା ପ୍ରାୟ ଜ୍ଞାନୀ କରନ୍ତି ମତେ ଲଏ ଏବେ ଦେଖିଲ ମୋ ଶରୀର ନିଜ ମନ୍ଦିରେ ବିଜେ କର ତୁମ୍ଭର ସ୍ୱାମୀ ପାଦେ ସେବ ତେବେ ଏ ସଂସାରୁ ତରିବ ବେଗେ ଘରକୁ ଯାଅ ଆଇ ପୂର୍ଣ୍ଣ ଆହୁତି ବେଳ ହୋଇ ତୁମ୍ଭଙ୍କୁ ଘେନିବି ପ୍ରବରେ ପୁଣ୍ୟ ସାଧିବେ ନିଜ ଘରେ ଶୁଣି ଗୋବିନ୍ଦ ମୁଖୁ ବାଣୀ ବିକଳେ ବୋଲନ୍ତି ବ୍ରାହ୍ମଣୀ ଭନାଥ କୋମଳ ଲୋଚନ ଅଶେଷ ଦୁଃଖ ବିମୋଚନ ତୋହର ଆଦି ଅନ୍ତ ନାହିଁ ଏମନ୍ତ ବୋଲ କାହିଁ ପାଇଁ ଆମ୍ଭେ ଛେଦିଲୁ ମୋହ ପାଶି ଅଭୟ ପାଦ ତଳେ ଆସି ତୋହର ଚରଣ ତୁଳସୀ କବରୀ ଭାରେ ଥିବୁ ଖସି ଖଟିବୁ ପାଦ ପଦ୍ମ ତଳେ ଅନେକ ଜନ୍ମ ପୁଣ୍ୟ ଥିଲେ ସ୍ୱାମୀ ତନୟ ବନ୍ଧୁ ଗୁରୁ ତେଜିଲୁ ତୋହର କୃପାରୁ ଅଷ୍ଟାଙ୍ଗ ଯୋଗ ଲଏ ବସି ତରୂପ ଚିନ୍ତନ୍ତି ସନ୍ନ୍ୟାସୀ ତାହା ପାଇଲୁ ପୁଣ୍ୟ ବଳେ
ଭନାଥ ରଖ ପାଦ ତଳେ ଇଷ୍ଟ କୁଟୁମ୍ବେ କାର୍ଯ୍ୟ ନାହିଁ ବଞ୍ଚିବୁ ତ ମୁଖ ନାହିଁ ଏଠାରୁ ଯଦି ଆମ୍ଭେ ଯିବୁ ଘରେ ତ ପଶି ନ ପାରିବୁ ବନ୍ଧୁ ପିୟର ପୁତ୍ର ପତି ଏମାନେ ବୋଲିବେ ଅନୀତି ସଂସାରେ ନ ବୋଲିବେ ଭଲ ବିଚାରି କହ ଆଦି ମୂଳ ଉଭୟ କୂଳ ନ ପାଇଲୁ ଏବେ ନିଶ୍ଚୟ ନାଶ ଗଲୁ କିସ କରିବୁ ଘରେ ଯାଇ ତୋତହୁଁ ଅନ୍ୟ ଗତି ନାହିଁ ହସି ବୋଲନ୍ତି ଭଗବାନ ଏମନ୍ତ ନ ବିଚାର ମନ ମୋର ଚରଣେ ଚିତ୍ତ ଦେଇ ଚଣ୍ଡାଳ ଘରେ ଯେବେ ଥାଇ ସଂସାର ତାର ପାଦେ ପୂଜେ ଯେ ମୋର ନାମ ନିତ୍ୟ ଭଜେ ତୁମ୍ଭଙ୍କୁ ଦେଖି ସ୍ୱାମୀ ଗଣେ ଖଟିବେ ତୁମ୍ଭର ଚରଣେ ତୁମ୍ଭକୁ ଲୋଚନେ ଯେ ଚାହିଁ ଜନ୍ମ ମରଣ ତାଙ୍କ ନାହିଁ ମୋର ମହିମା ଶୁଣ ନାରୀ ଯେ ମୋର ନିକଟେ ଆବରି ମତେ ପାଇବା ସେ ଯୋଗୀ ବିଘ୍ନେ ହୁଅନ୍ତି ଦୁଃଖ ଭାଗୀ ମୋହର ଆଦି ଅନ୍ତ ନାହିଁ ପ୍ରାଣୀ ପାଇବେ ମତେ କାହିଁ ଯେ ମତେ ଦୂରେ ଥାଇ ଚିନ୍ତି ସେ ମତେ ନିକଟେ ଦେଖନ୍ତି ମନ ବଚନ ଦିଅନ୍ତି ମୋତେ ମୁଁ ଥାଇ ତାଙ୍କ ହୃଦଗତେ ଯାଅ ମନ୍ଦିରେ ବେଗେ ମାଏ ଚିତ୍ତ ନିବେଶ ମୋର ପ୍ରାୟ ସଂସାରେ ସୁଖ ଭୋଗ କରି ଅନ୍ତେ ପାଇବ ମୋର ପୁରୀ ମୋହର ପାଦେ ଚିତ୍ତ ଥାଉ ମୋ ନାମ ଧରି ଦିନ ଯାଉ ଏକଥା ଶୁଣିବି ପ୍ରନାରୀ କୃଷ୍ଣ ବଚନ ଚିତ୍ତେ ଧରି ହରସ ବିସ୍ମୟ ଆରତ ଏବେ ହସୁଣ ନରନାଥ କୃଷ୍ଣ ବଚନେ ଛାଡ଼ି ଭ୍ରାନ୍ତି ପାଦେ ପଡ଼ିଲେ ବିପ୍ରସତି ଚରଣ ରେଣୁ ଘେନି ଶିରେ ବ୍ରାହ୍ମଣୀ ଗଲେ ନିଜ ପୁରେ କୃଷ୍ଣର ପାଦେ ମନ ଦେଇ ଆନନ୍ଦ କେ ପାରିବ କହି ମଙ୍ଗଳ ହୁଳହୁଳି ନାଦେ କରନି ବେଶୀ କାନ୍ଧେ କାନ୍ଧେ ମଙ୍ଗଳ ନାଦେ ଗୀତ ଗାଇ ନାଚନ୍ତି କୃଷ୍ଣ ଭାବ ବହି ରାଜନ ଶୁଣ ପରିମାଣି ମନ୍ଦିରେ ଥିଲା ଯେ ବ୍ରାହ୍ମଣୀ ଶୁଣିଲା ହୁଳହୁଳି ନାଦ ବ୍ରାହ୍ମଣ ନାରୀଙ୍କ ଆନନ୍ଦ ଆତ୍ମାକୁ କହେ ରସ ବହି ନିର୍ଲଜ ଅଛୁ କାହିଁ ପାଇଁ ତୁଚ୍ଛାର ଅତ୍ୟନ୍ତ ପାତକୀ ଗୋବିନ୍ଦ ନ ପାରିଲୁ ଦେଖି ଯାହାର ନାମ ହୃଦେ ଧରି ଶଙ୍କର ନିତ୍ୟ ବ୍ରହ୍ମଚାରୀ ତୁଚ୍ଛାର ଅଟୁ ବଡ଼ ହୀନ ବ୍ରାହ୍ମଣୀ ମାନେ ବଡ଼ ଧ୍ୟାନ କୃଷ୍ଣଙ୍କୁ ଦେଖିଲେ ନୟନେ ଆଜ୍ଞା ଶୁଣିଲେ ବେନି କର୍ଣ୍ଣେ କିସ ପାଇବୁ ମୋ ଶରୀରେ ଦରିଦ୍ର ଦୁଃଖୀ ନିରନ୍ତରେ हा କୃଷ୍ଣ ପରମ ମଙ୍ଗଳ ଦାସ ବତ୍ସଳ ଦାମୋଦର ମୁଛାର କୋଟିକେ ଅନ୍ତର କାହିଁ ପାଇବି ତପୟର ମୁଣ୍ଡ ମାଇଲା ସ୍ତମ୍ଭେ ନେଇ ପ୍ରାଣ ଛାଡ଼ିଲା ନିଜ ଦେହି କୃଷ୍ଣର ପାଦେ ମନ ଦେଲା ତୁଣ୍ଡରେ ନାମ ଉଚ୍ଚାରିଲା ତକ୍ଷଣେ ଦିବ୍ୟ ରୂପ ହୋଇ ପଶିଲା କୃଷ୍ଣ ଦେହେ ଯାଇ ଭକତ ବନ୍ଧୁ ଭାବଗ୍ରାହୀ ବୋଲନ୍ତି ଗୋପାଳଙ୍କୁ ଚାହିଁ ଅନ୍ନ ଭୋଜନ କର ବସି ଆନନ୍ଦେ ନିଜ ଆତ୍ମା ତୋଷି ଶୁଣି ସାନନ୍ଦ ଗୋପ ପୋଏ ସଙ୍ଗେ ଭୁଞ୍ଜିଲେ ଦେବରାଏ ବ୍ରାହ୍ମଣେ ନିଜ ନାରୀ ଚାହିଁ ତୋଷ ହୋଇଲେ ଯଜ୍ଞ ଦାହି ଏମନ୍ତ ଲୀଳା ବନମାଳି ଗୋପୀ ଗୋପାଳ ମଧ୍ୟେ କେଳି
ଅନନ୍ତ ପ୍ରଭୁ ଆଦି ମୂଳ ଗୋପେ ମିଳିଲେ ବାଳମେଳ। ବ୍ରାହ୍ମଣେ ନିଜ ନାରୀ ଦେଖି କୃଷ୍ଣର ଭାବ ଉପଲକ୍ଷୀ। ବେଦ ପୁରାଣେ ପରିମାଣି ନିଶ୍ଚେ ଜାଣିଲେ ଚକ୍ରପାଣି। ଭକତି ଦେଖି ନାରୀଙ୍କର ଚିତ୍ତେ ହୋଇଲେ ଖେଦ ଭର। ବୋଲନ୍ତି ଆତ୍ମନିନ୍ଦା କରି ଜଣ ଜଣକେ ନାମ ଧରି। ହରିଙ୍କି କଲୁ ଅପରାଧ ଧିକ ଆମ୍ଭର ବ୍ରହ୍ମପଦ। ବେଦ ପୁରାଣ ଯେତେ ପଢ଼ୁ ଧିକ ଆମ୍ଭର ଆତ୍ମା ପଡ଼ୁ। ବେଦ ପୁରାଣ କ୍ରିୟା ଲଇଁ ଯେ ହରି ଭାବ ନ ଜାଣଇ। ଧିକ ତାହାର ଜନ୍ମ କର୍ମ ଅନେକ ମତେ ହୋଏ ଭ୍ରମ। କୃଷ୍ଣର ମାୟା ଅଗୋଚର ଭ୍ରମନ୍ତି ବ୍ରହ୍ମା ଶିବ ସୁର। ଜଗତ ଗୁରୁ ପଣେ ଥାଇ ବ୍ରାହ୍ମଣ ନାମ ଆମ୍ଭେ ବହି। ନାରୀଙ୍କି ନହିଲୁ ଭାଜନ ଏହାଙ୍କ ନାହିଁ ନିତ୍ୟ କର୍ମ। କେମନ୍ତେ କୃଷ୍ଣଙ୍କୁ ଜାଣିଲେ ପୂର୍ବେ ଏ କେତେ ତପ କଲେ। ଦେଖ ଆମ୍ଭର କର୍ମ ଫଳ ଅନ୍ନ ମାଗିଲେ ଆଦି ମୂଳ। ଯଜ୍ଞେ ପୂଜିବୁ ଯାର ପାଦ ପ୍ରତ୍ୟକ୍ଷେ ମିଳିଲେ ଗୋବିନ୍ଦ। ତାହାଙ୍କୁ ନ ଜାଣିଲୁ ମୋହ ଜୀବନ ଅଛି କିମ୍ପା ଦେହ। ସେ ହରି ଦେଶ କାଳ ପାତ୍ର ଦ୍ୱିଜାତି ଧର୍ମ ଦଇପତ। ବିପ୍ର ଅନଳ ଦେବଗଣ ଯଜ୍ଞ କରତା ଯଜମାନ। ସକଳ ପ୍ରଭୁ ଭଗବାନ ନ ଜାଣି ହୋଇଲୁ ଅଜ୍ଞାନ। କମଳା ଥାଇ ପାଦ ତଳେ ବଦନ ନିରୋପି ନିଶ୍ଚଳେ। ଚଞ୍ଚଳା ଦୋଷ ଛାଡ଼ି ସେବି ଭାବି ନ ପାଇଲା ସାଧବି। ଅନାଦି ପ୍ରଭୁ ଯୋଗେଶ୍ୱର ଗୁପତେ ଅଛି ନନ୍ଦ ଘର। ଜାଣି ନ ପାରିଲୁ ସକଳେ କୃଷ୍ଣର ମାୟା ଯୋଗ ବଳେ। ତାହାର ମାୟା ଚକ୍ରେ ଭ୍ରମି ଆମ୍ଭେ ହୋଇଲୁ ନିତ୍ୟ କର୍ମୀ। ଅନେକ କଲୁ ଅପରାଧ ତ୍ରାହି କରିବା ପଦ୍ମନାଭ। ଏମନ୍ତ ବୋଲି ଗୋଡ଼ାଇଲେ ବନେ ଅନେକ ଦୂର ଗଲେ। କୃଷ୍ଣ ନ ଦେଖି ବୃନ୍ଦାବନେ ବ୍ରାହ୍ମଣେ ବିଚାରନ୍ତି ମନେ। ଗୋବିନ୍ଦ ଅଛନ୍ତି ନନ୍ଦ ଘରେ ଜାତ ହୋଇଲେ ମଧୁପୁରେ। ଆମ୍ଭେ ନ ଯିବା ଗୋପପୁର ନ ପୁଣ ଜାଣେ କଂସାସୁର। ମଥୁରା ଯେତେବେଳେ ଯିବେ କୃଷ୍ଣ କଂସକୁ ସଂହାରିବେ। କୃଷ୍ଣେ ଦେଖିବା ରାମ ତୁଲେ ଏମନ୍ତ ବୋଲି ବାହୁଡ଼ିଲେ। କହିଲା ବିପ୍ର ଜଗନ୍ନାଥ କୃଷ୍ଣ ଚରିତ ଭାଗବତ। ସୁଜନେ ଶୁଣ ଶ୍ରୁତି ଦ୍ୱାରେ ନ ବୁଡ଼ ସଂସାର ସାଗରେ। ସକଳ ଜୀବ ଦେହେ ଥାଇ ଭ୍ରମ କରାନ୍ତି ଭାବଗ୍ରାହୀ। ତାହାର ନାମ ଉଚ୍ଚାରିଲେ ଭ୍ରମ ନ ଥାଇ ଆତ୍ମା ତୁଲେ। କହିଲି ଏ ପରମ ତତ୍ତ୍ୱ କୃଷ୍ଣ ସେବକ ବଳବନ୍ତ। ରେ ମନ କୃଷ୍ଣ ଆଶ୍ରେ କର ସର୍ବ ଆପଦ ହେବ ଦୂର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଯଜ୍ଞ ପତ୍ନୀମୋକ୍ଷଣଂ ନାମ ଚତୁର୍ଥ।